ବାଲି ମାଫିଆଙ୍କୁ ଗୋଡ଼ାଇଲା ହାତୀ। ରେମୁଣା ସୋନନଦୀ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏପ୍ରିଲ 1 ତାରିଖ ଦିନ ସକାଳ ସମୟରେ ନଦୀରୁ ଚୋରା ବାଲି ଉଠା ଚାଲିଥିବା ବେଳେ ହଠାତ୍ ଏକ ହାତୀ ନଦୀରେ ପଶି ଗୋଡ଼ାଇବାକୁ ଲାଗିଥିଲା। ବାଲି ମାଫିଆଙ୍କୁ ପ୍ରଶାସନ କାବୁ କରିପାରିନଥିବା ବେଳେ ଶେଷରେ ହାତୀଟି ବାଲି ମାଫିଆଙ୍କୁ ସାବାଟ କରିବାକୁ ପ୍ରୟାସ କରିଛି। ହାତୀଟି ହଠାତ୍ ଚୋରା ବାଲି ଉଠାଯାଉଥିବା ସ୍ଥାନକୁ ଆସି ସମସ୍ତଙ୍କୁ ଗୋଡ଼ାଇଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକମାନେ ଭୟରେ ପାଛିଆ କୋଦାଳ ଛାଡ଼ି ଦୌଡ଼ି ଦୌଡ଼ି ପଳାଇଥିଲେ। ହେଲେ ହାତୀ ଦ୍ୱାରା କାହାରି କିଛି କ୍ଷୟକ୍ଷତି ହୋଇନଥିବା